ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଆଜି ପରୀକ୍ଷା ହେଇଥିବା ଏମ୍ଆଇଏଲ୍ ଓଡ଼ିଆ ବାଣିଜ୍ୟ, ସରି, ଏଇଟା ଓନ୍ଲି ଆର୍ଟ୍ସ ପିଲାଙ୍କର। ତ ଏହାର ରେଗୁଲାର, ଏକ୍ସ ରେଗୁଲାର ପିଲାଙ୍କର ସମସ୍ତ କୋଶ୍ଚିନ୍ ଆନ୍ସର୍ ସଠିକ୍ ଭାବରେ ମୁଁ କମ୍ ସମୟରେ ଦେଉଛି। ତ ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ। ତ ସେଟ୍ ଏର ପ୍ରଥମ କୋଶ୍ଚିନ୍ ହେଉଛି, ତ ଲଙ୍ଗ କୋଶ୍ଚିନ୍ ତ ଦେଇଛି, ବାର୍ତ୍ତାରୁ ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି ସବୁ। ବାର୍ତ୍ତା କବିତାରେ ଭାବ ନିଜ ଭାଷାରେ ବର୍ଣ୍ଣନା କର। ବନ୍ଦୀର ବିରହ କଥା କବିଙ୍କ ପ୍ରକୃତି ପ୍ରୀତି, ଏଇଟା ଭଲସେ ଲେଖିଥିବ। ଆସ, ସର୍ଟ ଟାଇପ୍ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ବାବୁ ବଳରାମ ବଳଙ୍କ ଚାକର ନାଁ କ'ଣ ନା ଚାକର ନାଁ ଥିଲା କ'ଣ? ବିଦ୍ୟା। ଆଚ୍ଛା, ବାହାରର କେଉଁ କଥା ଘର ଭିତରେ ପ୍ରତ୍ୟେକ ଅନ୍ଧକାର କୋଣକୁ ଥରେଇ ଦେଉଥିଲା? ନା କ'ଣ ହେବ ନା କୋଳାହଳ ହେବ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି ବୋଲି କିଏ କହିଥିଲେ? ନା ବିଜୟ ହିଁ କହିଥିଲା। ତାପରେ କୋଶ୍ଚିନ୍ ଅଛି, ମାଷ୍ଟରଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ନା ରୂପା ଥିଲା। ମନେ ରଖ ସମସ୍ତେ, ମାଷ୍ଟରଜୀଙ୍କ ପତ୍ନୀ ନାଁ ଥିଲା ରୂପା। କଶ୍ୟପ ନାଁ କ'ଣ ଥିଲା? ଦେଖ, କମ୍ବୁଗ୍ରୀବ, ଜମ୍ବୁଗ୍ରୀବ ଦୁଇଟା ଦେଇଛି ବା ବହୁତ ପିଲା ଭଲକି ନ ପଢ଼ି ଭୁଲ ମାରି ଦେଇଥିବେ। ତ ଆନ୍ସରଟା କ'ଣ ହେବ ନା କମ୍ବୁଗ୍ରୀବ ଥିଲା। ଆଚ୍ଛା, 3 ମାର୍କର, 1 ମାର୍କିଆ ଯେଉଁ ତିନିଟା ଦେଇଛି, ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଏଇଟା ବୋଧେ କନଫ୍ୟୁଜନ୍ ଅଛି, ଏହାର ଆନ୍ସର୍ ହେବ ମଙ୍ଗଳବାର ବୋଧେ। କେଉଁ ଦିନ ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ ସଭା ବସେ? ଯଦି ଭୁଲ କରିଥିବି, ମୁଁ କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ କହିଦେବି। କେଉଁ ଦିନ ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ ସଭା ବସେ? ନା ମଙ୍ଗଳବାର ବୋଧେ। 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ନା ଇନ୍ସପେକ୍ଟର ପଦବୀରେ ଥିଲେ। ମନେ ରଖ, ଇଏ ସେ ଇନ୍ସପେକ୍ଟର ପଦବୀରେ ଥିଲେ। ରୂପ ପିଆସୀ ନାଗରିକଙ୍କ ପଦରଜସିକ୍ତ ତୀର୍ଥର ନାମ କ'ଣ? ନା ଡାଲମଣ୍ଡି ଥିଲା। ଆଚ୍ଛା, ତା ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ହଂସଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ନା ହଂସଯୁଗଳ କ'ଣ କଶ୍ୟପର ଅନୁସନ୍ଧାନରେ କ'ଣ ଅବହିତ ଥିଲେ। ତା ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା ଲେଖା ଓ ଲେଖକ। ସମସ୍ତେ ଲେଖ, ଯଦି ଜଣେ ଲେଖକ ନାଁ ସବୁ ମନେ ରଖିଥିବ, ତାର ନିହାତି 10-12 ମାର୍କ ସେମିତିରେ ଥୁଆ। ଆଚ୍ଛା, ପଦିକୁ କେବେଠାରୁ କେହି ଆଉ ଉଆସରେ ଦେଖିନାହାନ୍ତି, କ'ଣ ପାଇଁ? ତ ୟାର ହେବ କ'ଣ? ଏହାର ଆନ୍ସର୍ ହେବ ଯେଉଁ କ'ଣ, ଏଇଟା ଟିକେ କନଫ୍ୟୁଜନ୍ ଅଛି ମୁଁ। ଯେବେ ଉଆସରେ କାହିଁ ଦେଖିନାହାନ୍ତି ନା ଯେଉଁଦିନ କ'ଣ ଯେଉଁ ବୋହୂ ସାଆନ୍ତାଣୀ ଆସିଥିଲେ, ତାର ବ୍ୟବହାରରେ ସବୁ ଇଏ କ'ଣ ତାକୁ ଖରାପ ଲାଗିଥିଲା, ଏଇଭଳି ଭାବରେ ସେ ଆନ୍ସର୍ଟା ହେବ। ଆଚ୍ଛା, ଯାହାର ଦାନା ଖାଇ ରାୟବାହାଦୁର ମଣିଷ, ତାର ନିମକ ହାରାମି ଅସମ୍ଭବ ବୋଲି କହିବା ପରେ ଅରୁଣ କ'ଣ କରିଥିଲା? ତାହେଲେ ସେ ଯେମିତି କ'ଣ କହିଥିଲେ, ଏଠି ଇଂରେଜମାନଙ୍କର ଗୋଲାମର ସ୍ଥାନ ନାହିଁ, ଏଇଭଳି ଭାବରେ କ'ଣ ପତାକା ଉତ୍ତୋଳନରେ କୁହାଯାଇଥିଲା। ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀ ବେଣୀବନ୍ଧନ କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଇଟା ଟିକେ କନଫ୍ୟୁଜନ୍ ଅଛି, ତ ମୁଁ କହିବି। ତ ଯେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ଦେଇଦିଅ। ଆଚ୍ଛା, ହଁ, ଏଇଟା ଦେଇଛି, ପ୍ରତ୍ୟେକ ଶିକ୍ଷକ କେଉଁ ଦିନକୁ ଅପେକ୍ଷା କରି ରହିଥାଏ? ନା ପ୍ରତ୍ୟେକ ଶିକ୍ଷକ କ'ଣ ଯେଉଁ ଜାତିର ଶ୍ରେଷ୍ଠ ସନ୍ତାନ କେଉଁ ଦିନ ତାର ବାହୁ କ'ଣ ବାଲ୍ୟ ଗୁରୁଙ୍କ ପାଦ ଧରି କୃତଜ୍ଞତା ଜଣାଇବାକୁ ସେଇ ଅବସରରେ କ'ଣ ଗୋଟେ ଗୁରୁ ଚାହିଁଥାଏ। ଆଚ୍ଛା, କବିରାଜ ଜ୍ୟୋତିଷ କ'ଣ କହିଥିଲେ, କ'ଣ ଘୋଷଣା କରିଥିଲେ? ନା କବିରାଜ ଜ୍ୟୋତିଷ ଆଜିକୁ 9 ବର୍ଷ 9 ମାସ 9 ସପ୍ତାହରେ ଆଉ ଏକ କଷବ ବର୍ଷା ହେବ ବୋଲି ସେ କ'ଣ ନା ରାଜପ୍ରସାଦରେ ଘୋଷଣା କରିଥିଲେ। ଆଚ୍ଛା, ଲେଖା ଓ ଲେଖକ ନାମ ଲେଖା ସହିତ 150। ଆଚ୍ଛା, ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳ ଚନ୍ଦ୍ରଙ୍କ ଚରିତ୍ର ଚିତ୍ରଣ କର। ତ ଜାଣିଥିବ ଗୋପାଳ ଚନ୍ଦ୍ରକୁ ବାବୁ ବଳରାମ ବଳ କେଉଁଭଳି ଭାବରେ ଆଣିକି ତାଙ୍କୁ ବଡ଼ କରି ଏବଂ ତାଙ୍କ ସେଥିରେ କ'ଣ ରାଜୀବ ଲୋଚନ କଥା ଅଛି, ସେ କେଉଁଭଳି ଭାବରେ ଗୋପାଳ ଚନ୍ଦ୍ର ଚରିତ୍ର ଓ ସେ କିଭଳି ବାବୁଙ୍କର ବିଶ୍ୱସ୍ତ ହେଇଥିଲେ, ତୁମେମାନେ ବହୁତ ଭଲ କି ଲେଖିଥିବ। ପଠିତ ଗଳ୍ପ ଆଦିରେ ସ୍ୱାଧୀନତା ଆନ୍ଦୋଳନର ଅରୁଣର ଭୂମିକା, ଅରୁଣ କେଉଁଭଳି ଭାବରେ ଭୂମିକା ନେଇ କ'ଣ ପତାକା ଉତ୍ତୋଳନ ନେଇ କୁହାଯାଇଛି, ବହୁତ ଭଲ ଭାବରେ ଲେଖିଥିବ। ଆଚ୍ଛା, ଇଏ ତ ରହିଲା ପ୍ୟାସେଜ୍। ଯେଉଁମାନେ ଭଲକି ପଢ଼ିକି କରିଥିବ, ନିହାତି ସବୁ 10ରୁ 10 ଆସିବ, କିଛି ଡାଉଟ୍ ନାହିଁ। ଆଚ୍ଛା, ଏ ତ ରହିଲା କବିତା ପ୍ୟାସେଜ୍। ଆଚ୍ଛା, ସର୍ଜନାତ୍ମକ ରଚନା ଦେଖ, କୁଟା ଖଣ୍ଡକୁ ଦ୍ୱିଖଣ୍ଡ ନ କରିବା, ଏଇଟା ସହଜ ଅଛି। ତ ପ୍ରାୟ ପିଲା କରିଥିବ, ସବୁ ତ ସହଜ ଅଛି। ତୁମେମାନେ ଯିଏ ଭଲକି ପଢ଼ିଥିବ, ସବୁ କରିପାରିବ। ତାପରେ କ'ଣ ଆପ୍ଲିକେସନ୍ ପଡ଼ୁଛି। ବହୁତ ପିଲା ପଛରେ ବି ଭିଡ଼ିଓ ଦେଖନ୍ତି, ମାନେ ସପୋଜ୍ ଏଇ ବର୍ଷ ସେକେଣ୍ଡ ଇୟର୍ ପିଲା ହେଲେ ତ କ'ଣ ଆପ୍ଲିକେସନ୍ ପଡ଼ିଛି। ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରିଲିଫ୍ ବଣ୍ଟନ ପାଇଁ ଅନୁମତି ଓ ସହଯୋଗ ପ୍ରାର୍ଥନା କରି ଜିଲ୍ଲାପାଳଙ୍କ ଦରଖାସ୍ତ। ତୁମେ ଦେଖିଥିବା ଏକ ଐତିହାସିକ ସ୍ଥାନ, ସାନ ଭାଇ ନିକଟ ପତ୍ର, ଏଇଟା ବହୁତ ସହଜ ଅଛି। ଏଇଟା ସଂକ୍ଷେପରେ କର। ତ ମୁଁ ଯେମିତି କହିଥିଲି କ'ଣ ନା ଗୋଟେ ଫିଲ୍ମ ଦେଖିଲେ ଆମେ ଯେତେବେଳେ କ'ଣ ସବୁ କିଛି କହିପାରିବାନି, ସେମିତି ଗୋଟେ ପ୍ୟାସେଜ୍ ପଢ଼ିଲେ ଆମେ ସବୁ କିଛି ଯାହା ପଢ଼ିବା, ଆମେ ଯାହା ବୁଝିବା ତାକୁ ସଂକ୍ଷେପରେ ଲେଖିଲେ ସେଇ ହିଁ ଆନ୍ସର୍ ହେବ। ଆଚ୍ଛା, ବ୍ୟାକରଣରେ ଆମେ ଦେଖିବା କ'ଣ? ତ ବ୍ୟାକରଣ ଫାଷ୍ଟ ହେଉଛି ଚଳୁ କରିଦେବା ଅର୍ଥ କ'ଣ ନା ସର୍ବନାଶ କରିଦେବା। ତାପରେ ଦେଲା ଫସର ପାଠି ଅର୍ଥ କ'ଣ? ଫସର ଫାଟିଲେ କ'ଣ ହେବ କୁହ, କ'ଣ ହେଇପାରିବ? ଅର୍ଥ ବ୍ୟର୍ଥ ହେବା। ଭାଲୁ ଧରାଇବା ଅର୍ଥ ମାନେ କ'ଣ ଧରା ପକାଇବା। ମୁଣ୍ଡକୁ ହାତ ପାଇବା ଅର୍ଥ ଯୋଗ୍ୟ ହେବା। ଆଚ୍ଛା, ନିମ୍ନଲିଖିତ ଯେକୌଣସି ଦୁଇଟି ଲେଖା ଏକ ପଦ୍ୟରେ ପରିଣତ କର। ଜାଣିବାର ଇଚ୍ଛା କ'ଣ ହେବ? ଜିଜ୍ଞାସା। ମନେ ରଖ, ଜିଜ୍ଞାସା। ଯିଏ ଦାନ କରେ ତାକୁ କ'ଣ କୁହାଯାଏ ନା ଦାତା କୁହାଯାଏ। ଯିଏ ଶିବଙ୍କର ଉପାସକ ତାଙ୍କୁ କ'ଣ ଶୈବ କୁହାଯାଏ। ଆଚ୍ଛା, ଗ ଦେଲା କ'ଣ? ନିମ୍ନଲିଖିତ ଯେକୌଣସି ଦୁଇଟି ଲେଖା ସମଚାରିତ ଶବ୍ଦ। ସମଚାରିତ ଶବ୍ଦ ଦେଇଛି ନା ଶିଳ। ଶିଳ ହସେଇକାର ଶିଳ ଅର୍ଥ ପଥର ଖଣ୍ଡ, ଦୀର୍ଘେଇକାର ଶିଳ ହେଲେ କ'ଣ ନା ସ୍ୱଭାବ ହେବ। ମନେ ରଖ, ମତ ମତ ନର୍ମାଲ ତଟା ଯେଉଁ ମନୋଗତ ଭାବ ହେଲା, ତା ତ ଅର୍ଥ ମତ ଅର୍ଥ ମନୋଗତ ଭାବ। ଆଉ ମତ ଦ୍ୱିତୀୟତ ଅର୍ଥ କ'ଣ ନା ପାଗଳ। ତାପରେ ଦେଲେ ଚୂଡ଼ା, ନର୍ମାଲ ହସଉକାର ଚୂଡ଼ା ଅର୍ଥ ହେଲା ଭାଗ୍ୟ, ସରି ଆମର ଖାଦ୍ୟ ବିଶେଷ। ଆଉ ଦୀର୍ଘକାର ଚୂଡ଼ା ଅର୍ଥ କ'ଣ ନା ମନ୍ଦିରର ଅଗ୍ରଭାଗ ବା ଶୀର୍ଷସ୍ଥାନ ଆମେ କହିପାରିବା। ଆକ୍ଚୁଆଲି ଯଦି ଅଗ୍ର ପଡ଼ିଥିବ ତାହେଲେ ଅଗ୍ର ଯଦି ହେବ ଅପୋଜିଟ୍ ହେବ ପଶ୍ଚାତ। ତାହେଲେ ଅଗର ଆମେ କ'ଣ କହିପାରିବା? ତୁମେମାନେ କୁହ, ଅଗର ଅପୋଜିଟ୍ କ'ଣ ହେବ? ଇଷ୍ଟ। ଇଷ୍ଟର ହେବ ଅନିଷ୍ଟ, ହେଲା ଅନିଷ୍ଟ ହେବ। ତାପରେ ଚେମଟାର ମସ୍କା, ତବତ, ଯେଉଁ ତବତ ଯେଉଁ କନଫ୍ୟୁଜନ୍ ନୁହଁ, ତବତ ବଢ଼ିଆ କୋଶ୍ଚିନ୍ଟା ପଡ଼ିଛି। ତା ତବତର ବିପରୀତ ହେବ କ'ଣ ନା ପଖାଳ ହେବ। ତାପରେ ଦାଶରଥି ପଡ଼ିଛି, ଦାଶରଥି କ'ଣ ହେବ ନା ଦୀର୍ଘେଇକାର ହେବ। ମନେ ରଖ, ସରି ହର୍ଷେଇକାର ହେବ, ହେଲା। ଅଧୀନସ୍ଥ କ'ଣ ହେବ? ଅଧୀନସ୍ଥ ମାନେ ସେ ବି କ'ଣ ଦୀର୍ଘେଇକାର ବଦଳରେ ହର୍ଷେଇକାର ହେବ। ନାଉରୀରେ କ'ଣ ହେବ? ନାଉରୀରେ କ'ଣ ହର୍ଷେଇକାର ବସିବ। ଅକ୍ଷୁଣ୍ଣରେ ରେପ୍ଟା ବସିବନି, ଖାଲି ନର୍ମାଲ ଅକ୍ଷୁଣ୍ଣ ରହିବ। ଅଧୀନସ୍ଥର ଅଧୀନ ହେଇପାରେ ମୁଁ ଭାବୁଛି ତ। ଆଚ୍ଛା, ତାପରେ ଏଇ କୋଶ୍ଚିନ୍ ଦେଲା କ'ଣ ହେବ? ଇତିହାସର ଉପକାରିତା କାହା ଉପରେ ବହୁ ପରିମାଣରେ ନିର୍ଭର କରିଥାଏ? ନା ଗଠନ ପ୍ରଣାଳୀ, ନା ଲିଖନ, ନା ପଠନ ପ୍ରଣାଳୀ? କ'ଣ ହେବ ନା ଯିଏ ଉତ୍ତର ଠିକ୍ କରିଥିବ ପଠନ ପ୍ରଣାଳୀ ହେଉଛି ତା'ର ସଠିକ୍ ଉତ୍ତର। ତାପରେ କେଉଁ ମନୁଷ୍ୟର ସର୍ବତ ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ? ନା ଏଇଟା କ'ଣ ହେବ ନା ଚିନ୍ତାଶୀଳ। ମନେ ରଖ, ଯେଉଁମାନେ ଚିନ୍ତାଶୀଳ କରିଥିବ ସେଇମାନଙ୍କର ହିଁ ଠିକ୍ ହେବ। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ନିକଟକୁ ଆସିଛି? ଦିନେ ଆସିବ। ବହୁତ ଭାବରେ ସୁନ୍ଦର ଭାବରେ ଲେଖା ହେଇଛି ବିଷୟରେ କ'ଣ ପୁଷ୍ପପୁର ବର୍ଷା ବିରଣରୁ ଆସିଛି ନା କ'ଣ ନା ମାନବିକତା ଶିଖିବା ପାଇଁ ଆସିବ। କେଉଁ ଶାସନ ଶାସକ ଓ ଶାସିତ ଏକ ଅଭିନ୍ନ? ନା ଆମେ ଜାଣିଛେ ସମସ୍ତେ, ଯିଏ ଗଣତନ୍ତ୍ର ଶାସନ କରିଥିବ ତାର ସମ୍ପୂର୍ଣ୍ଣ ଭାବରେ ଠିକ୍। ଆଚ୍ଛା, ଏବେ କେଉଁ ପାଠ କ'ଣ ବଢ଼ିଆ କୋଶ୍ଚିନ୍ଟା। ଏବେ କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ? ତାହେଲେ କ'ଣ ହେବ ନା ମ୍ୟାଟ୍ରିକ୍ ପାଠ। ଆଚ୍ଛା, ଏକ ମାରିକା ଦେଇଛି ଯେମିତି ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହେବ? ନା ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହେବ ନା ଗୋରୁ ଚରିବେ। ଆଚ୍ଛା, ଖର ଦେଇଛି ଏ ସଂସାରରେ ସାଧାରଣତଃ କେଉଁ ଶ୍ରେଣୀର ମନୁଷ୍ୟ ଦୃଷ୍ଟି ହୁଅନ୍ତି? ନା ଦୁଇ ପ୍ରକାର ଶ୍ରେଣୀ, ଇତିହାସରୁ ଆସିଛି। ଆଚ୍ଛା, କେଉଁଠାରେ ଅଟକି ଗଲେ ଘନର ସ୍ୱକାର୍ଯ୍ୟ ସାଧନାର ବିଳମ୍ବ ଘଟିବ? ନା ଆନ୍ସରଟା କ'ଣ ହେବ ନା ସାକ୍ଷୀ ଗୋପାଳ ହେବ। ମନେ ରଖ, ଯେଉଁମାନେ ସାକ୍ଷୀ ଗୋପାଳ କରିଥିବ ତାର ଆନ୍ସରଟା ଠିକ୍ ହେବ। କାହାକୁ ଗଣତନ୍ତ୍ର ମେରୁଦଣ୍ଡ ବୋଲି କୁହାଯାଏ? କାହାକୁ ନା ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ର ମେରୁଦଣ୍ଡ। ତାର ଭିତରୁ ଦେଇଛି ଦୁଇଟା କରିବ, ଯେମିତି ଇତିହାସଜ୍ଞ କିଏ? ଲେଖକ ଘନକୁ ସମ୍ବୋଧନ କରି ଉତ୍କଳକୁ କିପରି ପିପାସୀ ଉପାସନା କରିଛନ୍ତି? ଯେମିତି କ'ଣ ଭାରତ କ'ଣ ଭାଗୀରଥୀ ପୀରରେ ବସି ରତ୍ନସ୍ତୂତ ପାଖରେ ବସି ଯେଉଁ ସେଇ କଥାଟା ତାର ଆନ୍ସର ହେବ। ଭାରତୀୟମାନେ ଆମେରିକା ନ ଛାଡ଼ିବାକୁ ଅସଲ କଥାଟା କ'ଣ ବୋଲି ଇଷ୍ଟ କ'ଣ ୱିଲଷ୍ଟ୍ରେଟ୍ ୱିକଲିରେ ଲେଖିଛନ୍ତି? ନା ଭାରତରେ ବିଶେଷଜ୍ଞମାନଙ୍କର ଯେଉଁ ବିଶେଷ ସମ୍ମାନ ମିଳୁନାହିଁ ବା ତାଙ୍କୁ ସେତିକି କ'ଣ ପଇସା ମିଳୁନାହିଁ, ସେଥିପାଇଁ ସେମାନଙ୍କର ଆଗ୍ରହ ନାହିଁ ଭାରତରେ ଯିବା ପାଇଁ। ଗଧିଆକୁ ଦୋଷୀ କୁହାଯିବାର ମାନେ ନାହିଁ ବୋଲି କାହିଁ କୁହାଯାଏ? ନା କ'ଣ ଗଧିଆଟା ମେଣ୍ଢା ପୋଷାକରେ କ'ଣ ମେଣ୍ଢାଶାଳାରେ ପଶିଥିବାର। ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କ'ଣ? ଗୋଟେ ପଟେ ତାଳ ତମାଳ ତାମ୍ବୁଳ ବଳି ଥିଲାବେଳେ ଆଉ ଗୋଟେ ନିକୂଳ ସମାକୂଳ, ଏଇଭଳି ଭାବରେ ବର୍ଣ୍ଣନା ହେଇଥିଲା। ଇତିହାସ ପଠନ ଉପଯୋଗିତା କ'ଣ ହେବ? ତାପରେ ତିନି ଗୁଣର ନାମକରଣ ସାର୍ଥକତା, ଲଙ୍ଗ କୋଶ୍ଚିନ୍ ବହୁତ ଭଲ। ତାପରେ କାହା ଭଳି ଧନକୁ ଜଗି ବସିବା ନିଷ୍ଫଳ? ନା ଯକ୍ଷ ଭଳି। ଆନ୍ସର ହେବ ଯକ୍ଷ ଭଳି। ତାପରେ ଆଉ ଗୋଟେ ସର୍ଟ ଟାଇପ୍ ଦେଇଛି। କାହାଙ୍କୁ ଦୟା ରତ୍ନମୟ ଦାନ ବାରିଧି କୁହାଯାଏ? ନା ଆମେ ଯେ କ'ଣ ଆମେ ଜାଣିଛେ, ସେଟା ପ୍ରଥମ ଲାଇନରେ ଲେଖା ହେଇଥିଲା କ'ଣ? ରାମଚନ୍ଦ୍ର। ଯେହେତୁ ରାମଚନ୍ଦ୍ର ତାପସୀଙ୍କର ଅଶାନ୍ତି ନାଶକ। ପ୍ରାଚୀ ଅଭିମୁଖରେ ନିଜର ସ୍ନିଗ୍ଧ କନକ କର ଲମ୍ବାଇ କିଏ କୋମଳ ଆଶାରେ କ'ଣ ଆଶ୍ୱାସରେ ନିଜର ସ୍ନେହ ଆଦର ଦେଖାନ୍ତି? ନା ସେଇଟା କ'ଣ ହେବ? ନା ହେବ, ତାର ଆନ୍ସର ହେବ ରବି ହେବ। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ? ଏଇଟା ବହୁତ ସହଜ। କ'ଣ? ଆଉ କେଳି ଦୀପ ଜାଳିବ ନାହିଁ। ଟ୍ରିପଲ୍ ଏଇଟା ହେବ ଆନ୍ସର। ଭସ୍ମ ମଧ୍ୟରୁ କେଉଁ ଚେତନା ନେବା ପାଇଁ କବି ମାନବକୁ ଆହ୍ୱାନ ଦେଇଛନ୍ତି? ନା ଶ୍ରେଣୀ ଚେତନା ହେବ ଆନ୍ସର। ତାପରେ ତପସ୍ୱିନୀ କିଏ? ଆମେ ଜାଣିଛେ ରାମଚନ୍ଦ୍ରଙ୍କ ତପସ୍ୱିନୀ କିଏ କ'ଣ? ଏଥିରେ ଲେଖକଙ୍କ ନାଁ ଲେଖିବ। ଯେମିତି ଜଳଧାର ଧର୍ମ କେମିତି ନିମ୍ନଗତି? କାହା ପାଶରେ ଜଗତର ସର୍ବଜଡ଼ ଚେତନା? କିଏ ନିଜ ଜୀବନର ଘୃଣ୍ୟ କଳୁଷ ରାଜି ଭୁଲିଯିବା ପାଇଁ କାହାକୁ ଅନୁରୋଧ କରିଛନ୍ତି? ତାପରେ ଦେଇଛି କ'ଣ 2 ମାର୍କିଆରେ, କ'ଣ ନ ବଢ଼ାଇ ତାର ବଢ଼ାଇ କରୁଥିବ? କବି କାହା ବିରୋଧରେ ପ୍ରତିଶୋଧ ନେବାକୁ କହିଛନ୍ତି? କିଏ ପୁଣ୍ୟ ଜୀବନ ଭୁବନରେ ପାପର ଭରି ଦେଇଛି? ସତ୍ୟଧୀର ସିଂହଦ୍ୱାରରୁ ଆସିଅଛି ଦୂତ କେଉଁ ବାର୍ତ୍ତା ଆଣିଛି? କାହାକୁ ଦୀନ ଭିକାରୁଣୀ ଓ ମୁଣ୍ଡ ନୁଆଇଁ ଦୂରରୁ ବନ୍ଦନା କରିଛନ୍ତି? ନା ସୀତା। ଯେଉଁ କେଉଁଭଳି ଭାବରେ କହିଛନ୍ତି କ'ଣ, ମୁଁ ଜଣେ ସାଧାରଣ ତପସ୍ୱୀ, ମୋ କଥାକୁ ହେୟ ନ କରିବ, ମୁଁ ଯାହା ମାନେ କ'ଣ ସେ ଯାହା ପତ୍ରିକା ମାଧ୍ୟମରେ ଲେଖିଥିଲେ, ଇଏ ହେବ ତାର ଆନ୍ସର। ତ ଏଇଭଳି ଭାବରେ କୋଶ୍ଚିନ୍ ବହୁତ ସହଜ ଆସିଥିଲା। ଯିଏମାନେ ଭଲକି ପଢ଼ିକି ଯାଇଥିବ, ତାଙ୍କର ପରୀକ୍ଷା ନିହାତି ଭାବରେ ଭଲ ହେଇଥିବ ଆଶା କରୁଛି। ଆଉ ଭିଡ଼ିଓକୁ ଯେଉଁମାନେ ପଛରେ ଦେଖୁଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଓଡ଼ିଆ କ୍ଲାସ୍ କିଛି ହେଉ, ତ କେଉଁ କେଉଁ ବିଷୟ ଚାହୁଁଛନ୍ତି କମେଣ୍ଟ ବକ୍ସରେ କୁହନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆଗକୁ ପରୀକ୍ଷା ଆଉ ଯାହା ସବୁ ଅଛି, ତୁମମାନଙ୍କର ଭଲ ହଉ, ମନ ଦେଇ ପାଠ ପଢ଼। ରହୁଛି, ଧନ୍ୟବାଦ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦିଅ।